ଫୋକସ୍ ଅନ୍ୱେଷଣ ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ ଫୋକସ୍ ଅନ୍ୱେଷଣ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ସରାଗୁଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମରେ ବସବାସ କରୁଥିବା ମଙ୍ଗୁ ଭତ୍ରା ଗତକାଲି ବିଳମ୍ବିତ ରାତିରେ ନିଜ ସ୍ତ୍ରୀ ମନାଇ ଭତ୍ରାକୁ ବାରମ୍ବାର ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ଘଟଣା ପରେ ମୃତକଙ୍କ ପୁଅ ଡାବୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଅଧିକ ତଦନ୍ତ ପାଇଁ ନବରଙ୍ଗପୁରର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପାରିବାରିକ ଗଣ୍ଡଗୋଳ ଯୋଗୁଁ ଉତ୍ତ୍ୟକ୍ତ ହୋଇ ମଦ୍ୟପାନ କରି ଏହି ପ୍ରକାର ଘଟଣା ଘଟାଇଛନ୍ତି ବୋଲି ସନ୍ଦେହ କରାଯିବା ସହ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଡାବୁଗାଁ ପୋଲିସ ପ୍ରକାଶ କରିଛନ୍ତି। Thanks for watching. Please subscribe our channel, click on bell icon to get latest updates, and don't forget to like, comment, and share.